ବନ୍ଧୁ, ଏଇଟା ଦେଖୁଛନ୍ତି ତ, ଏଇଟା ରଙ୍ଗ ଲାଗିଗଲାନି। ଆରେ ଉର୍ଲି ଆଇନି, ମୋ ସାର୍ଟରେ କ'ଣ ରଙ୍ଗ ଲାଗିଗଲାନି? ଆପଣ ବି ଏଇଟା ବିଶ୍ୱାସ କରୁଥିବେ ଯେ ସତରେ ରଙ୍ଗ। ରଙ୍ଗ ନୁହଁ ଭାଇ, ଇଏ ହେଉଛି କାଲି ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର ଉଜାଗର ଦେଖିବା ପାଇଁ, ଇଏ ସିନ୍ଦୁରଟା ଲାଗିଯାଇଛି। ଯେ ଏତେ ଭିଡ଼ କାଲି, ବିଶ୍ୱାସ କରିବେନି, ଗୋଟେ ସେବାୟତ ଉପରୁ 10 ଫୁଟ ଉପରୁ ତଳକୁ ଗଳି ପଡ଼ିଲା। ଗଳି ପଡ଼ିଲା ଯେତେବେଳେ ସମସ୍ତଙ୍କର ମନ ଭାବନାରେ ଗୋଟେ ରହିଲା ଯେ ଆମ ଉପରେ କିଛି ବିପଦ ମାଡ଼ି ଆଉଛି କି, କିଛି ଅଘଟଣା ଘଟୁଛି କି? ଆଜ୍ଞା, ଅଘଟଣା ନୁହଁ କି ବିପଦ ନାହିଁ। ଏଇଟା ହେଉଛି କ'ଣ ଖାମଖିଆଲି କଥା ଯେ ଗୋଟେ କାମ ଖାମଖିଆଲି କରିବା। ଆମେ ଆଜ୍ଞା ଗୋଟେ କାମ କରିବା ଯଦି ଦାୟିତ୍ୱପୂର୍ଣ୍ଣ ନ କରିବା। ଏବେକା ତ ମିଡ଼ିଆ ଯୋଗ, ଆପଣ ଦେଖିଥିବେ, ମିଡ଼ିଆ ଯୋଗ ଯେ ମୋ ଫଟୋ ମୋ ଭିଡ଼ିଓ ଭାଇରାଲ୍ ହେଉ ବୋଲି ପଛକୁ ଯଦି ଅନେଇକି ଆମେ ଯିବା, ଆମେ ଝୁଣ୍ଟି ପଡ଼ିବାନି ତ ଆଉ କିଏ ଝୁଣ୍ଟି ପଡ଼ିବ? କାଲି ଯେଉଁ ଏତେ ଧାଡ଼ିରେ ଲୋକ ଛିଡ଼ା ହେଇଥିଲେ, ନବୀନ ସରକାରକୁ ବହୁତ ପ୍ରଶଂସିତ କରିକି କହିଲେ ଯେ ଆମକୁ ଯଦି ଏଇଭଳିଆ ଖରାରେ ସିଝି ଯାଉଛୁ, ତାତି ଯାଉଛୁ, ନବୀନ ପଟ୍ଟନାୟକ ସରକାର ବେଳରେ ଥାନ୍ତା, ଆମକୁ ଫ୍ୟାନ୍ ଲଗେଇକି ଛିଡ଼ା କରିଥାନ୍ତା। ଆଜ୍ଞା, ଏବେକା ନୂଆ ମୁଖ୍ୟମନ୍ତ୍ରୀ ଯଦି କହିବା ମୋହନ ଚରଣ ମାଝୀ, କାଲି ଯେଉଁ ସେବାୟତଙ୍କ ଉପରୁ ଗଳି ପଡ଼ିଲା, ଯେଉଁ ସାଙ୍ଗେ ସାଙ୍ଗେ ଶୁଣିଲା ଯେମିତି ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିକାଲରେ ଦେଖା କରିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଟିକେ ବୁଝିକି ଆସିଲା। ଏଇଟା ତ କେତେ ଆନନ୍ଦର କଥା, କେତେ ମାନେ ଖୁସିର କଥା। କିନ୍ତୁ କେତେବେଳେ ସେବାୟତ ମାନେ ରଥ ଉପରେ ଗଳି ପଡ଼ୁଛନ୍ତି ତ କେତେବେଳେ ପୁଣି ମନ୍ଦିର ବେଳାରୁ ଆଜ୍ଞା ଗଳି ପଡ଼ୁଛନ୍ତି। ଯେ ନୀତି ନିୟମ ତ ଅବେଳା ହବେଳା ହେଉଛି ଆଜ୍ଞା। ଏବେ ଏମିତି ହେଲା କି ମାନେ ଖାମଖିଆଲି ଗୋଟେ ଜିନିଷ କରିବା, ଯଦି ଆମେ ଦାୟିତ୍ୱପୂର୍ଣ୍ଣ କାମ ନ କରିବା ନା, ଆମକୁ ଗୋଟେ କରିବା ତ କରିବା। ଆଉ ଏଇଭଳିଆ ଯେଉଁ ଦାୟିତ୍ୱହୀନ କାମ କରୁଛନ୍ତି ଯେଉଁମାନେ, ସେମାନେ ହିଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ନା। ଆଉ ଯେଉଁ ଭଲ କାମ କରୁଥିବେ, ଯେଉଁ ଦାୟିତ୍ୱପୂର୍ଣ୍ଣ କାମ କରୁଥିବେ, ସେମାନଙ୍କର କ'ଣ ଏମିତି ହେଉଛି ଯେ କେବେ ଆପଣ ଦେଖିନଥିବେ।